ମାନେ ପୁଣି ଆଜି ବାଡ଼ି ସଫା ଆରମ୍ଭ ହେଇଗଲା। କିଛି ପନିପରିବା ତୁଳା ଚାଲିବ। ଦେଖିବା ଆଜି କି ପରିବା ସାହୁ ବାବୁ ତୋଳିବେ। ଦେଖନ୍ତୁ ସାଙ୍ଗମାନେ ପୁରା ଆଜି ବାଡ଼ି ଘର ପୁରା ଘାସ ଫାସ କଟା ହେଇକି ସଫା ହେଉଛି। ଏଠି ଲାଉ ଗଛ। ଦେଖିବା ଚାଲ ଆଜି କ'ଣ ତୋଳିବେ ସାହୁ ବାବୁ। ଆଜି କ'ଣ ତୁଳା ଚାଲିବ। ଚାଲିଯା ଟିକେ ସେ କଢ଼ାଟା ଟିକେ ଦେଇକି ଦେଖିଛୁ। ଦେଖନ୍ତୁ ଆମର ସେଠି ବରକୋଳି କେମିତି ହେଇଛି, ପାଚି ନାହିଁ। ଆରେ ଆଜି କ'ଣ ତୁଳା ହବ ଦେଖିବା ଆଜି କ'ଣ ସାହୁ ତୁଳା। ଆଉ ଲାଉ ଦେଖନ୍ତୁ ସାଙ୍ଗମାନେ, ଆମର ବି ଆଜି ଗୋଟେ ପୁଣି ଲାଉ ତୁଳା ହେଲା। ଦେଖନ୍ତୁ ଭଲିକି ଟିକେ ଛିଡ଼ା କରିକି ଦେଖ, ପୁରା ଲାଉ ଦେଖ। ଲାଉ ଆଜି ଆଉ ହେଇଛି ଦେଖ ଲାଉ କେମିତି ତୁଳା ଚାଲିଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ଲହ ପଇସାରେ ଲହଟା ଲାଉ ଲଲେ ଘରକୁ। ଦେଖନ୍ତୁ ସାଙ୍ଗମାନେ ଆପଣଙ୍କ ଆଡ଼େ ଏଇଭଳିଆ ବେଗୁନ ଅଛି ନା? ବେଗୁନ ଦେଖୁଛନ୍ତି? ଦେଖନ୍ତୁ ବେଗୁନ, କଳା କଳା ବେଗୁନ। ଆଜି ପୁଣି ବେଗୁନ ତୋଳା ହବ। ପୁଣି ବାଇଗଣ ବାଡ଼ିରେ ଆଜି ମାଙ୍କଡ଼ ପଶିବ। ଗଛ ଧରିକି ଆଜି ଏ ଗଛଟା କାହିଁ ମରିଗଲାଣି। ତାର ଆଜି ସବୁ ବାଇଗଣ ତୁଳା ହେଇଯିବ। ଉପାଡ଼ି ଦିଏ ସେ ଗଛଟାକୁ ପୁରା। ମୁଁ ଉପାଡ଼ି ଦିଏ ସେ ଗଛ, ନା ଖରାପ ହେଇଯିବ ପୁରା। ସବୁ ଗଛ ଖରାପ କରିଦେବ ପୁରା। ଉପାଡ଼ି ଦିଅ ସେ ଗଛ, ଉପାଡ଼ି ଦିଅ। ତା ମୂଳରୁ ଗୋଟେ ଗଛ ଲଗେଇଦେବ ଆଣିକି ନହେଲେ। ଦେଖି ଦେଖନ୍ତୁ ସାଙ୍ଗମାନେ ଆଜି ଏଇ ବାଇଗଣ ଗଛଟି ଆମର ମରିଯାଇଛି। ଦେଖିବା ଚାଲ ଆଜି ବାଇଗଣ ବି ଲୁଚକାଳି ଖେଳୁଥିବେ ସବୁ। ଇଏ ହେଇଗଲାଣି ତା ପାଖରେ। ମୁଁ ଟିକେ ପାଛିଆ ଧରି ପକାଏ, ଜଲ୍ଦି ସରିଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ନିଜ ନିଜ ବାଡ଼ିରେ କିଛି କିଛି ପରିବା ଗଛ ଲଗେଇକି ନିଜେ ଖାଆନ୍ତୁ ବିନା ସାର ମସଲାରେ। ଆମର ଏଠି ଜୈବିକ ଖତ ଆମେ ଦେଉଛୁ। ଆମେ ବି ବାହାରର ସାର କିଛି ଦେଉନୁ, ନିଜେ ବନେଇକି ଖତ ଦେଉଛୁ। ଦେଖନ୍ତୁ ଆମ ଗଛରେ କେମିତି ପରିବା, ବାଇଗଣ କେମିତି ହେଇଛି ଦେଖନ୍ତୁ। କେତେଟା ଗଛ ବି ଆମେ ଲଗେଇଛୁ। ମୋର ଏତିକି ଗଛରେ ଦେଖନ୍ତୁ ଆହୁରି ତୋଳା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଗଛକୁ ଧର ଟାଣିକି, ନହେଲେ ଗଛ ଉପୁଡ଼ି ପଳେଇବ ତୁମେ ଯେମିତି ଟାଣୁଛ। ଦେଖନ୍ତୁ ସାଙ୍ଗମାନେ
ସେପଟଟା ହେଇଯାଇଛି ସେଇଟା ହେଇନି। ଦେଖନ୍ତୁ ସାଙ୍ଗମାନେ ଏଇ ଭାଇ ଆସିଗଲା ବାଇଗଣ, ଟିକେ ବଡ଼ ବଡ଼ ସାଇଜ୍ର ବାଇଗଣ ଗୁଡ଼ା ଟିକେ ଟେକିକି ଦେଖେଇଲ। ଷ୍ଟଲ୍ ପକେଇନି, ଷ୍ଟଲ୍ଟା ଦେଖେଇଲେ ସେ ବାଇଗଣଟା। ଦେଖନ୍ତୁ ସାଙ୍ଗମାନେ ବାଇଗଣଟା କେମିତିକା, ଆଉ ଟିକେ ଆଉ ବାଇଗଣ ଦେଖନ୍ତୁ ସାଙ୍ଗମାନେ ପୁରା ଛଇଲାଟ ବାଇଗଣ। ସାହୁ ବାବୁ ପୁରା ଫସଲ ଲଗେଇ ପୁରା ବାଇଗଣ ପୁରା ଇଏ କରିଦେଲେ। କହୁନ ତୁ ଗଛ ମାଡ଼ିବୁ। ଦେଖନ୍ତୁ ସାଙ୍ଗମାନେ ବାଇଗଣ ଗୁଡ଼ା ସବୁ ପଡ଼ିକି ବି ପଚି ଯାଇଛି, କେମିତି ପୋକ ଲାଗିଯାଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ଆମେ ବାଇଗଣ ତୋଳେଇଛି, ଦେଖନ୍ତୁ ସାଙ୍ଗମାନେ ଆପଣ ବି ଲଗାନ୍ତୁ ନା ବାଇଗଣ ଗଛ ନିଜ ନିଜ ବାଡ଼ିରେ, ଅଳ୍ପ ଲଗେଇ ଖାଆନ୍ତୁ। ଆମେ ବିନା ସାର ମସଲାରେ ବାଇଗଣ ତୋଳଉଛୁ, ଆମର ଜୈବିକ ଖତ ବନଉଛୁ ଘରେ, ଗଛରେ ଦେଉଛୁ, ଏଇଭଳି ବାଇଗଣ ତୋଳୁଛୁ। ଦେଖନ୍ତୁ ସାଙ୍ଗମାନେ ଆପଣ ବି ଜୈବିକ ଖତ ବନାନ୍ତୁ ନିଜ ନିଜ ଘରେ। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ମୋ ବାଇଗଣ ନିଅନ୍ତୁ ନା ସାଙ୍ଗମାନେ, କିଲେ ପାର ହୋଇଯିବ। ଦେଖନ୍ତୁ ସାଙ୍ଗମାନେ ଆମର ଏଇଭଳିଆ ବାଇଗଣ ଗଛ ଲଗେଇକି ଆମେ ପନିପରିବା ଅଳ୍ପ ବହୁତରେ ଡେଲି ଡେଲି ତୋଳିକି ଖାଉଛୁ। ଦେଖନ୍ତୁ ଟିକେ ବୁଲେଇ ଦିଅ ଆମ ବାଡ଼ି ଟିକେ ସବୁଆଡ଼କୁ ଦେଖିବେ। ତ ସୂର୍ଯ୍ୟ ବି ଏବେ ଉଦୟ ହେବା ଲାଗିଛନ୍ତି। ସାଙ୍ଗମାନେ ଭୁଲିଯିବେନି ଆକାଶ କ୍ରିଏସନକୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଦେଖିବା ଆମର ବାଇଗଣ ଗଛ ବାଇଗଣ ବା କେତେ ସାରା ବାଇଗଣ ଦେଖୁନୁ ଆଜି ଆମର ତୋଳା ହେଇଛି। ଏଇ ଭାଇ ବାଇଗଣ ସବୁ ଏତେ ତ ବଡ଼ ବଡ଼। ତ ସାଙ୍ଗମାନେ ଆପଣମାନେ ବି ଆପଣଙ୍କ ବାଡ଼ିରେ ବାଇଗଣ ଲଗାନ୍ତୁ, ବାଇଗଣ ଲଗାନ୍ତୁ ଆଉ ଜୈବିକ ଖତ କରିକି ଦିଅନ୍ତୁ। ସାର ମସଲା ଜମାରେ ଦେବେନି, ସିଏ ଆମ ମାଟିକୁ ବହୁତ କ୍ଷତି ପହଞ୍ଚାଇବ। ତ ପ୍ଲିଜ୍ ବାପା ଆଉ ଦେଖୁଛନ୍ତି ଯେ ବାଇଗଣ ଥିବା ସେପଟକୁ ଯାଇଛନ୍ତି ବାଇଗଣ ପାଇଁ, ଆପଣମାନେ ସେଇ ସମୟରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ତ ସାଙ୍ଗମାନେ ଏଇ ପରିବାଟା ଆପଣମାନେ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ବ୍ଲଗ୍ଟି ଏଇଠି ଏଣ୍ଡ କଲି।